ବାସନ୍ତୀ ବାରିକଙ୍କ ହୃଦୟର କଥା। କବିତାର ଶୀର୍ଷକ ସ୍ମୃତିର ସେଦିନ। ଚାପି ପାରିଲିନି ଛାତିର କୋହକୁ, ରଖି ପାରିଲିନି ଲୁହକୁ। ଚାପି ପାରିଲିନି ଛାତିର କୋହକୁ, ରଖି ପାରିଲିନି ଲୁହକୁ। ଜାଣେନା ଯାତନା କିଏ ବା ଭରିଲା, ଦୁଃଖ ଦେବି କାହିଁ କାହାକୁ। ଜାଣେନା ଯାତନା କିଏ ବା ଭରିଲା, ଦୁଃଖ ଦେବି କାହିଁ କାହାକୁ। ସ୍ମୃତିର ଝରଣା ଝରି ଝରି ଯାଏ, ଆଖିର ଝରକା ଡେଇଁ। ସ୍ମୃତିର ଝରଣା ଝରି ଝରି ଯାଏ, ଆଖିର ଝରକା ଡେଇଁ। ସେ ଝରଣା ଜଳେ ମୁଖ ପଖାଳିଲେ ଯନ୍ତ୍ରଣା ଖାଲି ମିଳଇ। ସେ ଝରଣା ଜଳେ ମୁଖ ପଖାଳିଲେ ଯନ୍ତ୍ରଣା ଖାଲି ମିଳଇ। ମଧୁ ପାନ୍ଥଶାଳା ଏଠି ଆନ୍ଦୋଳିତ ମନ, ମଧୁ ପାନ୍ଥଶାଳା ଏଠି ଆନ୍ଦୋଳିତ ମନ। ଭୁଲିବି ଭୁଲି ହୁଏ ନା ସେ ମଧୁର ଦିନ, ଭୁଲିବି ଭୁଲି ହୁଏ ନା ସେ ମଧୁର ଦିନ। ସ୍ମୃତି ସିନା ଲିଭିଯାଏ ଦେଇଯାଏ ଚିହ୍ନ, ସ୍ମୃତି ସିନା ଲିଭିଯାଏ ଦେଇଯାଏ ଚିହ୍ନ। ତୁମ ବିନା ହୃଦୟ ମୋ ଖାଲି ଶୂନ୍ୟସ୍ଥାନ, ତୁମ ବିନା ହୃଦୟ ମୋ ଖାଲି ଶୂନ୍ୟସ୍ଥାନ। ସ୍ମୃତିର ସେଦିନ, ସ୍ମୃତିର ସେଦିନ।